ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି କାଳାଂଶକୁ ସୁସ୍ୱାଗତ। ଗଲା କ୍ଲାସ୍ରେ ଆମେ ଆମ ପରିବାର ବିଷୟରେ ପଢ଼ିଥିଲା। ଆଜି ଆମେ ସେଇ ପାଠର ଯୌଥ ପରିବାରରେ କିଏ କିଏ ରହନ୍ତି ସେ ବିଷୟରେ ଜାଣିବା, ଯାହାକି ତୁମ ବହିର 28 ପୃଷ୍ଠାରେ ଅଛି। ସର୍ବପ୍ରଥମେ ଆସନ୍ତି ମା। ଏହି ଶବ୍ଦ ସହିତ ଆମେ ଖୁବ୍ ଭଲ ଭାବରେ ପରିଚିତ। ଏହା ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଶବ୍ଦ। ଶିଶୁଟିଏ କଥା କହିବା ଆରମ୍ଭ କଲେ ସେ ପ୍ରଥମେ ମା ଶବ୍ଦ ହିଁ କହିଥାଏ। ମାଙ୍କ ତୁଳନା କାହା ସହ କରିହେବ ନାହିଁ। ଯେତେବେଳେ ଆମକୁ କଷ୍ଟ ହୁଏ, ମାଙ୍କ ଆଖିରୁ ଲୁହ ଝରିଯାଏ। ତେବେ ଆସ, ଆଜି ସେହି ସ୍ନେହମୟୀ ଜନନୀଙ୍କ ବିଷୟରେ ପଢ଼ିବା। ଯାହାର କୋଳ ସରଗ ମୋର, ସେଉଠୁ ଦେଖେ ସାରା ସଂସାର, ସେଇ ତ ମୋର ଜନ୍ମଦାତ୍ରୀ, ସେଇ ତ ମା ମୋର, ଜୀବନଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ତେଣୁ ମା ହେଉଛନ୍ତି ଆମର ଜନ୍ମଦାତ୍ରୀ। ତାଙ୍କ କୋଳରେ ଆମେ ଛୋଟରୁ ବଡ଼ ହୋଇଥାଉ। ତେଣୁ ସେ ହେଉଛନ୍ତି ଆମର ସ୍ନେହମୟୀ ମା। ଆସନ୍ତୁ ଜାଣିବା ମା ଆମର କି କି କାମ କରନ୍ତି। ସେ ବିଷୟରେ ତୁମେ ସବୁ ଜାଣିଥିବ, ମୁଁ କିଛିଟା କହିଦେଉଛି। ମା ରୋଷେଇ କରନ୍ତି। ମା ରୋଷେଇ କଲେ ଆମେମାନେ ଖାଇଥାଉ। ସେଇଭଳି ମା ଆଉ କ'ଣ କ'ଣ କରନ୍ତି? ନାଇଁ, ମା ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ଯାହାଫଳରେ ଆମେ ସୁସ୍ଥ ଏବଂ ନିରୋଗ ରହିଥାଉ। ଆଉ ଯେତେବେଳେ ଆମେ ସ୍କୁଲ ବାହାରିଥାଉ, ଆମକୁ ମୁଣ୍ଡ କୁଣ୍ଡାଇ ଦିଅନ୍ତି, ଆମର ବହିପତ୍ର ସଜାଡ଼ି ଦିଅନ୍ତି, ଇତ୍ୟାଦି କାମ ମା ମଧ୍ୟ କରିଥାନ୍ତି। ଆଉ କ'ଣ? ଆମର ଲୁଗାପଟା ଯଦି ସବୁ ମଇଳା ହୋଇଯାଇଥାଏ, ତାକୁ ସେ ନିଜେ ସଫା କରିଥାନ୍ତି। ଏବଂ ଯେତେବେଳେ ଆମକୁ ଜ୍ୱର ହୁଏ, ମା ଆମ ପାଇଁ ଦିନ ରାତି ଏକ କରି କାମ କରିଥାନ୍ତି, ଆମର ଯତ୍ନ ନେଇଥାନ୍ତି। ଏବଂ ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ତେଣୁ ସେ ଆମକୁ ପାଠ ମଧ୍ୟ ପଢ଼ାଇଥାନ୍ତି। ଆମେ କିପରି ଭଲ ମଣିଷ ହେବା, କିପରି ଖରାପ କଥା ନ ଶିଖିବା, ସେଥିପାଇଁ ଆମକୁ ବିଭିନ୍ନ ଉପଦେଶ ମଧ୍ୟ ମା ଦେଇଥାନ୍ତି। ମା ଆମ ପାଇଁ କ'ଣ କ'ଣ କରନ୍ତି ସେ ବିଷୟରେ ତ ମୁଁ କହିଲି। ତେଣୁ ମା ଆମମାନଙ୍କ ପାଇଁ ସେ ନିଜର ଦୁଃଖ କଷ୍ଟ ସହି ସବୁ କିଛି କାର୍ଯ୍ୟ ସେ କରିଥାନ୍ତି। ତେଣୁ ଆମେମାନେ ମଧ୍ୟ ମାଙ୍କୁ କଷ୍ଟ ଦେବା ନାହିଁ, ଏଥିପ୍ରତି ଧ୍ୟାନ ଦେବା। ଧନ୍ୟବାଦ।